ମୁଁ ଦେବପ୍ରସାଦ ମିଶ୍ର, ଡାକ ନାଁ କୁନା, ବ୍ରାହ୍ମଣରଣପୁର ବ୍ରହ୍ମଗିରି ପଞ୍ଚାୟତର ଅବିଭକ୍ତ ବ୍ରହ୍ମଗିରି ପଞ୍ଚାୟତର ନରଣପୁର ଗ୍ରାମର ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ସୂର୍ଯ୍ୟ ଚିହ୍ନ ମହଲ ସରଗରମ କ'ଣ ଦୁର୍ନୀତି ଭ୍ରଷ୍ଟାଚାର ଏବଂ ଶାସକ ଦଳର ଯେଉଁ ପ୍ରକାର ମନମାନି ବିଗତ ପଞ୍ଚାୟତରେ ପାଞ୍ଚ ବର୍ଷ ଧରି ପଞ୍ଚାୟତରେ ଯେଉଁ ପ୍ରକାର ଅବ୍ୟବସ୍ଥା ସରପଞ୍ଚମାନଙ୍କର ଯେଉଁ କାର୍ଯ୍ୟକଳାପ ଯେଉଁ ପ୍ରକାର ପିସିର ମୁଖ୍ୟତଃ ପିସିର ମୁଖ୍ୟ ସମସ୍ୟା ଆମର ଯେ ବିଗତ ସରପଞ୍ଚ ସେ ପିସି ସରପଞ୍ଚ ନାମରେ ପରିଚିତ। ତା ସହିତ ବି ଏଠି ବିଜେପିର ବି ଯେଉଁମାନେ ଯେଉଁ ଲୋକ ପ୍ରାର୍ଥୀପତ୍ର କରିଛି ସେ ବି ତାକୁ ଲୋକଙ୍କର ଲୋକଲୋଚନରେ ସେ ଲୋକଲୋଚନରେ ନିଶ୍ଚିନ୍ତ ମାନେ ଲୋକ ସେମାନଙ୍କର ଜାଣିଛନ୍ତି ସେମାନଙ୍କର କାର୍ଯ୍ୟକାଳ ଚରିତ୍ର ଲୋକଙ୍କୁ ବେଶ ଜଣା ତେଣୁ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଘଟଣା ଭିତରେ ମୁଁ ଡିଜିଟାଲ ମିଡ଼ିଆର ଯେଉଁ ପ୍ରକାର ପ୍ରଚାର ପ୍ରସାର ଏମିତି ସରକାରଙ୍କ ତରଫରୁ ଯେଉଁ ସିଷ୍ଟମ୍ ହୋଇଛି ସେ ଅନୁସାରେ ଡୋର୍ ଟୁ ଡୋର୍ କୋଭିଡ଼ ନିୟମ ମାନିକି 5 ଜଣ ଲକ୍ଷ ନେଇ ଆମେ ପ୍ରଚାର ପ୍ରସାର କାମ ଆମେ ଚଳେଇଛୁ। ପଞ୍ଚାୟତର ବିକାଶ ନିଶ୍ଚିତ ମେନ୍ ମୁଦ୍ଦାର ହେବ ଏଠି ଆମର କୋଲ୍ଡ ଷ୍ଟୋର୍ ନାହିଁ। ପଞ୍ଚାୟତର ମୁଖ୍ୟ ଜିନିଷଟା ଏଠି ଗୋଟେ ଗୋଟେ ପଞ୍ଚାୟତ ଆମର କୋଲ୍ଡ ଷ୍ଟୋର୍ ଅଭାବ ଯେଉଁଟାକି ଆମର ମୁଖ୍ୟ ଚାଷୀମାନଙ୍କ ସମସ୍ୟା ଏଇଟା ହେଲା ମୁଖ୍ୟ ଜିନିଷ। ଲୋକଙ୍କର ଭଲ ପାଇବା ସବୁ ମୋଟ ଭଲ ପାଇବା ରହୁଛି ଦୁର୍ନୀତି ଭ୍ରଷ୍ଟାଚାର ଲୋକ ଯେଉଁମାନେ ମାନେ ଲୋକଙ୍କର ଆନ୍ତରିକତାରୁ ଆସୁଛି ଯେ କି ବିଗତ ଥର ଦୁର୍ନୀତି ଭ୍ରଷ୍ଟାଚାର କରିଚାଲିଛନ୍ତି ଯେଉଁମାନଙ୍କର ଏ ଯେଉଁ ଉପଯୁକ୍ତ ପ୍ରାର୍ଥୀ ଯିଏକି ଇନ୍ଦିରା ଆବାସ ପାଇବା କଥା ଯିଏକି ରେସନ କାର୍ଡ଼ ପାଇବା କଥା ସେମାନଙ୍କୁ ସେମାନେ ବଞ୍ଚିତ କରାଯାଇଛି। ଏଠି ସବୁବେଳେ ପାଇଁ ଅଧର୍ମ ଚାଲି ଲୋକ ଚାହୁଁଛନ୍ତି ଧର୍ମର ଜୟ ହେଉ ଲୋକଙ୍କର ମୁଖ୍ୟ ନାରା ହେଉଛି ଧର୍ମର ଜୟ ହେଉ।